नमस्कार आपणଙ୍କୁ ଆଜି ଓଡ଼ିଆ ଗପ କାହାଣୀ ଏହି ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ନୂଆ ଆସିଛନ୍ତି ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆଜିର ପ୍ରଥମ ଗପ ଶୁଣିବା। ଗପଟିର ନାଁ ହେଉଛି ସାଥୀ ହେଲା ବୈରୀ। ଆଚ୍ଛା, ପ୍ରଥମେ ଆରମ୍ଭ କରିବା ଗପଟି। ଏକଦା ଗୋଟିଏ ଜଙ୍ଗଲରେ ବିଭିନ୍ନ ପକ୍ଷୀ ବାସ କରୁଥିଲେ, କିନ୍ତୁ ସେହି ଜଙ୍ଗଲର ହିଂସ୍ର ଜନ୍ତୁ କେହି ନଥିଲେ। ପକ୍ଷୀମାନଙ୍କ ଭିତରେ ଥିଲେ ବାଜପକ୍ଷୀ, କପୋତ, ଶୁଆ, ଶାରୀ, ପେଚା, କାଉ ଏମିତି ଅନେକ ପକ୍ଷୀ ଥିଲେ। ଦିନେ ସେମାନେ ଚିନ୍ତା କଲେ, ଆମ ଭିତରେ ଜଣେ ରାଜା ନିହାତି ଦରକାର, କାରଣ ଆମର ଭଲମନ୍ଦ ବିଚାର କରିବାକୁ ଜଣେ ମୁରବୀ ଆବଶ୍ୟକ। ତାପରେ ସମସ୍ତ ପକ୍ଷୀମାନେ ଏକ ସଭା କଲେ। ସଭାରେ ପ୍ରଥମେ କିଛି ପକ୍ଷୀ କହିଲେ, ଆମ ଭିତରେ ସବୁଠାରୁ ବଡ଼ ପକ୍ଷୀ ଗରୁଡ଼, ତେଣୁ ସେ ରାଜା ହେଲେ ଆମର ମଙ୍ଗଳ ହେବ, ଆଉ ଅନ୍ୟ ବଡ଼ ପକ୍ଷୀମାନଙ୍କ ଦାଉରୁ ରକ୍ଷା ମିଳିବ। କିନ୍ତୁ ଆଉ କିଛି ପକ୍ଷୀ କହିଲେ, ଗରୁଡ଼ ପକ୍ଷୀ ହେଉଛି ଭଗବାନଙ୍କ ବାହନ। ନାରାୟଣ ବିଷ୍ଣୁ ଯେତେବେଳେ କେଉଁ କାମରେ ଗଲା ମାତ୍ରେ ହିଁ ଗରୁଡ଼ ପକ୍ଷୀ ତାଙ୍କୁ ପିଠିରେ ବସାଇ ନେଇଯିବ। ତେଣୁ ଆମର ଦୁଃଖ ସୁଖ ଭଲ ମନ୍ଦ କେତେବେଳେ ବୁଝିବ। ତେଣୁ ଆମମାନଙ୍କ ମତରେ ପେଚା ରାଜା ହେବା ପାଇଁ ଯୋଗ୍ୟ, କାରଣ ରାତିରେ ନିଜେ ନ ଶୋଇ ଆମମାନଙ୍କୁ ଜଗି ରହିବ ଓ ଦିନରେ ଗୁମ୍ଫାରେ ରହି ଆମର ଭଲ ମନ୍ଦ ବିଚାର ବି କରିପାରିବ। ସେମାନଙ୍କ ଭିତରେ ଏଇଭଳି କିଛି ସମୟ ନିର୍ବାଚନ ଚାଲିଲା ପରେ ସମସ୍ତ ପକ୍ଷୀମାନେ ପେଚାକୁ ରାଜା ହେବାକୁ ଘୋଷଣା କଲେ। ରାଜା ହେବାର ଖବର ଶୁଣି ପେଚାର ଛାତି କୁଣ୍ଡେ ମୋଟେ ହୋଇଗଲା। ସେ ସିଂହାସନରେ ବସି ହୁକୁମ ଦେଇ ଚାଲିଲା, କିନ୍ତୁ ସେହି ନିର୍ବାଚନ ସଭା କାର୍ଯ୍ୟରେ କାଉ ଉପସ୍ଥିତ ନଥିଲା, କାରଣ କିଛି ଜରୁରୀ କାମରେ ତା ସାଙ୍ଗ ଘରକୁ ବୁଲି ଯାଇଥିଲା। କାଉ ଫେରି ଯେତେବେଳେ ଜାଣିପାରିଲା ସମସ୍ତ ପକ୍ଷୀ ପେଚାକୁ ରାଜା କରାଇଛନ୍ତି, ସେ ରାଗରେ ଗର୍ଜନ କରି କା କା ଶବ୍ଦରେ ଜଙ୍ଗଲଟାକୁ କମ୍ପାଇ ଦେଲା। କାଉର ଉଗ୍ର ମୂର୍ତ୍ତି ଦେଖି ସବୁ ପକ୍ଷୀମାନେ ଯାଇ କାଉକୁ ପଚାରିଲେ, ତୋର କ'ଣ ହୋଇଛି? କ'ଣ ପାଇଁ ତୁ ଆଜି ଏତେ ରାଗରେ ବୋବାଇ ଚାଲିଛୁ? କାଉ ଏମାନଙ୍କ କଥା ଶୁଣି କହିଲା, ତୁମକୁ ରାଜା କରିବାକୁ ଆଉ କେହି ମିଳିଲେନି। ଶେଷରେ ତମେ ଗୋଟେ ଅନ୍ଧକୁ ରାଜା କରିଦେଲ, ଯାହାକୁ ଦିନରେ ଦେଖାଯାଏନି। ସେ କେମିତି ରାଜ ସିଂହାସନରେ ବସି ଶାସନ କରିବ? କାଉର ଉପଦେଶ ବାଣୀ କିଛି ପକ୍ଷୀମାନଙ୍କ ମନକୁ ଛୁଇଁଲା। ସେମାନେ ପୁଣି ଥରେ ରାଜା କରିବା ପାଇଁ ଇଚ୍ଛା କଲେ। ପେଚା ଏସବୁ ଦେଖି ମନେ ମନେ ବହୁତ ଦୁଃଖ ପ୍ରକାଶ କଲେ ଓ ଜାଣିପାରିଲା କାଉ ପାଇଁ ତା ରାଜପଦ ଚାଲିଯିବ। ତେଣୁ ରାଗରେ କାଉ ନିକଟକୁ ଯାଇ ବହୁତ କ୍ରୋଧ ହୋଇ ଗାଳିଦେଲା। କାଉ କି ଛାଡ଼ିବା ଜନ୍ତୁ, ତା ମୁନିଆ ଥଣ୍ଟରେ ପେଚାକୁ ଆକ୍ରମଣ କଲା ଓ ପେଚା ଭୟରେ ଆସି ଗୁମ୍ଫା ଭିତରେ ଲୁଚି ରହିଲା। ତାପରେ କ'ଣ ହେଲା ନା, ସେଦିନ ଠାରୁ ପେଚାକୁ ଦେଖିବା ମାତ୍ରେ କାଉ ଖୁମ୍ପିବା ଆରମ୍ଭ କରିଦେଲା। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।